ଲକ୍ଷାଧିକ ଜନସାଧାରଣ ଏହା ହିଁ ସୂଚାଇ ଦେଉଛି ପରିବର୍ତ୍ତନ ଆସୁଛି। ବିଗତ 14 ମସିହାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ସେ ନରେନ୍ଦ୍ର ମୋଦି। ଏ ଭିତରେ ସେ କ'ଣ ପ୍ରମାଣ କଲେ? ଭାରତବର୍ଷର ସେ ହେଉଛନ୍ତି ଯୋଗ୍ୟତମ ପ୍ରଧାନମନ୍ତ୍ରୀ। ଦୁଇଟା କାରଣରୁ, ପ୍ରଥମ କାରଣ ହେଉଛି 30ଟା ରାଜ୍ୟକୁ ନେଇ ଗଠିତ ହୋଇଛି ଭାରତ ଏବଂ କେନ୍ଦ୍ର ସରକାର। ସେଠି ଯେ ପ୍ରଧାନମନ୍ତ୍ରୀ ହେବେ, ତାଙ୍କର ପ୍ରଥମ ଦାୟିତ୍ୱ ହେଲା ରାଷ୍ଟ୍ରୀୟ ଭାବନା। 30ଟି ରାଜ୍ୟର ସମବିକାଶ ହେଲେ ଦେଶ ଶକ୍ତିଶାଳୀ ହେବ। ଅତୀତରେ ଏକଥା ହେଉନଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଦଳୀୟ ଭାବନା, ଆଞ୍ଚଳିକ ଭାବନା, ରାଜ୍ୟର ସ୍ୱାଭାବିକ ନେତୃତ୍ୱକୁ ଅବହେଳା କରି ଉପର ମୁଣ୍ଡରୁ ନଦୀ ଦେବାର ଯେଉଁ କରିପାରନା, ଏ ଭାରତବର୍ଷକୁ ଏକ ବିପଜ୍ଜନକ ଅବସ୍ଥାକୁ ନେଲା। ଆଞ୍ଚଳିକ ଦଳ ପରେ ଦଳ ସୃଷ୍ଟି ହେଲା ଏବଂ ସମବିକାଶ କଥାକୁ ଭୁଲିଗଲେ ଲୋକ। ଓଡ଼ିଶା ଭଳି ଗୋଟେ ରାଜ୍ୟ ଯାହାର ବଣ ଜଙ୍ଗଲରେ, ଖଣି ଖାଦାନରେ, ନଦନଦୀରେ, ସମୁଦ୍ର ବେଳାଭୂମିରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି, ଭାରତବର୍ଷରେ କୌଣସି ରାଜ୍ୟରେ ଏତିକି ସମ୍ପଦ ନାହିଁ। ଏବଂ ପ୍ରାକୃତିକ ସମ୍ପଦ ଯେଉଁ ଓଡ଼ିଶା ହେଉଛି ଭାରତବର୍ଷର ସବୁଠୁ ସମୃଦ୍ଧ ରାଜ୍ୟ, କିନ୍ତୁ ଏହାର ଲୋକେ ହେଉଛନ୍ତି ସବୁଠୁ ଗରିବ। ଏଇ ଯେଉଁ ବିପରୀତମୁଖୀ କଥା, ଅନେକ ସ୍ଲୋଗାନ ହେଇଛି, ଅନେକ ଧ୍ୱନି ହେଇଛି, ଆଜି କେହି କହିବା ପୂର୍ବରୁ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶରେ ଭାରତବର୍ଷର ପୂର୍ବ ଉପକୂଳରେ ଓଡ଼ିଶାକୁ ଏକ ଅଗ୍ରଗାମୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଶପଥ ନେଇଛନ୍ତି, ଯାହା ଯାହା କରୁଛନ୍ତି, ଆମେ ଗର୍ବ ଅନୁଭବ କରିବା କଥା। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଯେଉଁ ସରକାର ଅଛି, ସେ ସରକାର କେନ୍ଦ୍ରର ଯୋଜନାକୁ ଗ୍ରହଣ କରୁନାହିଁ, ସହଯୋଗ କରୁନାହିଁ, କେନ୍ଦ୍ର ଦେଉଥିବା ଟଙ୍କାକୁ ବାଟମାରଣା କରୁଛନ୍ତି ଦିନ ଦ୍ୱିପହରେ। ଏବଂ ସେ ପରିପ୍ରେକ୍ଷୀରେ ଯେତେବେଳେ ଦେଶର ଅଖଣ୍ଡତା କଥା ଉଠୁଛି, ଆମର ପଡ଼ୋଶୀ ରାଜ୍ୟ ପାକିସ୍ତାନ ଦେଶ ସ୍ୱାଧୀନ ହେଲା ପରଠାରୁ ଆମ ସହିତ ଶତ୍ରୁତା କରି ଚାଲିଛି, ତାର ଅବସାନ ଘଟୁନଥିଲା। ନିକଟ ଅତୀତରେ ବର୍ବରୋଚିତ ଭାବରେ ପାକିସ୍ତାନ ସରକାରର ପ୍ରରୋଚନାରେ ଉଗ୍ରବାଦୀମାନେ ବିସ୍ଫୋରଣ ଘଟାଇକରି ଆମର 41 ଜଣ ଯବାନଙ୍କୁ ଶହୀଦ କରିଦେଲେ। ଗର୍ଜନ କୁଟି ଉଠିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କହିଲେ ହେ ପାକିସ୍ତାନ ସରକାର, ତମର ପାପିଷ୍ଟ ଉଗ୍ରବାଦୀମାନେ ଯାହା କରିଛନ୍ତି, ମୋର 41 ଜଣ ଶହୀଦ କରିଛନ୍ତି ମୋର ଯବାନମାନଙ୍କୁ, ଯେଉଁମାନେ ଦେଶ ମାତୃକା ପାଇଁ ଜଗିକି ରହିଥିଲେ, ମୁଁ ବଦଳା ନେବି, ସମୟ ଦେବିନି। ମାତ୍ର କେଇ ଘଣ୍ଟା ଭିତରେ ବାୟୁସେନାକୁ ନିର୍ଦ୍ଦେଶ ଦେଲେ ଏବଂ ପାକିସ୍ତାନର ସେ ପାପିଷ୍ଟମାନଙ୍କୁ ମାତ୍ର କେଇ ଘଣ୍ଟା ଭିତରେ 200 ଉଗ୍ରବାଦୀକୁ ମାରିକରି ସମାଧି ଦେଇଦେଲେ, ତାଙ୍କର ବଙ୍କରକୁ ଭାଙ୍ଗିକରି ଧ୍ୱଂସ କରିଦେଲେ। ଆଜି ପାକିସ୍ତାନ ଛାନିଆରେ ଥର ରହୁଛି। କେବଳ ଆମ ଭାରତବାସୀ ନୁହଁ, ସମଗ୍ର ବିଶ୍ୱରେ ନରେନ୍ଦ୍ର ମୋଦିକୁ ସାବାସ ଜଣାଇଲେ ତାଙ୍କ ନେତୃତ୍ୱକୁ। ଏବଂ ଏ କଥା ଘଟିଲା ପରେ ବିଭିନ୍ନତା ଭିତରେ ଏକଥା ହେଉଛି ଭାରତବର୍ଷର ଆଦର୍ଶ। ଏ 30 ରାଜ୍ୟରେ ଯେଉଁ ଦଳର ସରକାର ଥାଉ ନା କାହିଁକି, ଯେଉଁ ବର୍ଗର ଲୋକ ଥାଆନ୍ତୁ ନା କାହିଁକି, ଯେଉଁ ମତବାଦର ଲୋକ ଥାଆନ୍ତେ ନା କାହିଁକି, ପାକିସ୍ତାନ ଘଟଣା ପରେ କାଶ୍ମୀର ଠାରୁ କୁମାରିକା ଯାଏ ଭାରତୀୟ ଜନଗଣ ନରେନ୍ଦ୍ର ମୋଦିଙ୍କ ଆଡ଼େ ନମସ୍କାର କଲେ, ସାବାସ ଜଣାଇଲେ ଏବଂ ସେଉଠୁ ଉତ୍ତର ଭାରତରୁ ପରିବର୍ତ୍ତନର ହାୱା ଆସିଲା।